ଅସୁରକ୍ଷିତ ଉପକୂଳ। ସମୁଦ୍ରକୂଳ ଲଙ୍ଘିବାକୁ ହାବା ଦେଉଛି ବେଆଇନ ବାଲି ଉଠାଣ। ପୁରୀ କୋଣାର୍କ ମେରାଇନ ଡ୍ରାଇଭରୁ ଦିନ ରାତି ଉଠୁଛି ହଜାର ହଜାର ଟ୍ରିପ ବାଲି। ଗୋଟିଏ ପଟେ କୂଳ ଲଙ୍ଘୁଛି ସମୁଦ୍ର, ଅନ୍ୟପଟେ ବେଆଇନ ଭାବେ ବେଳାଭୂମି ଖୋଳି ବାଲି ଚାଲାଣ କରୁଛନ୍ତି ମାଫିଆ। ପୁରୀ କୋଣାର୍କ ସମୁଦ୍ର ଢେଉ କୂଳ ଲଙ୍ଘିବାର ଦୁଇ ଦିନ ହୋଇନି। ଘଟଣାସ୍ଥଳରୁ ଶହେ ମିଟର ଦୂରରେ ଦେଖିବାକୁ ମିଳିଛି ଏମିତିକା ଦୃଶ୍ୟ। ବିଳମ୍ବିତ ରାତିରେ ଟ୍ରାକ୍ଟରରେ ବାଲି ବୁହାଯାଉଛି ତ ଦିନ ଦୁଇ ପ୍ରହରରେ ସମସ୍ତଙ୍କୁ ଚକମା ଦେଇ ବାଲି ବୋହି ନେଉଛନ୍ତି ମାଫିଆ। ସବୁ ଦେଖିବି ନୀରବ ବସିଛନ୍ତି ସ୍ଥାନୀୟ ପ୍ରଶାସନ ଓ କୋଣାର୍କ ଥାନା ଅଧିକାରୀ। ଜିଓ ସିନ୍ଥେଟିକ୍ ୱାଲ୍ ବଦଳରେ ଏଠାରେ ବାଲି ବସ୍ତା କାହିଁକି ପଡ଼ୁଛି ବୋଲି ପ୍ରଶ୍ନ କରିଛନ୍ତି ପରିବେଶବିତ। ଦୁଇ ହାତ ଅଛି ମାତ୍ର, ମାନେ ବାଲି ଖାଇଗଲାଣି, ରାସ୍ତା ବି ଏମିତି ଅବସ୍ଥା ଅଛି କି ରାସ୍ତାର ବି କଣ୍ଡିସନ ଅତି ଶୋଚନୀୟ। ଜିଲ୍ଲାପାଳ ଉପଜିଲ୍ଲାପାଳ ଆଜି ନିଜେ ଆସି କହିଲେ କି ଆମେ ଏହା ଉପରେ ଗୁରୁତ୍ୱ ଦେଉଛୁ, କିନ୍ତୁ ଏହା ସତ୍ତ୍ୱେ ବି ଯେଉଁ ବାଲି ଚୋରି ହେଉଛି, ମୋ ପ୍ରଶ୍ନ ଆମର ପ୍ରଶାସନ ଆଉ ପୋଲିସ ଇଏ ମାନେ କ'ଣ କରୁଛନ୍ତି? ଦିନ ଦ୍ୱିପହରଠୁ ରାତିରେ ବି ଆମ ପାଖରେ ପ୍ରୁଫ୍ ଅଛି ଯେଉଁ ବାଲି ଚୋରି ହେଉଛି ଏଠି, ମାନେ ଏମାନେ କ'ଣ ଦେଖୁଛନ୍ତି? ସେ ବାଲି ବନ୍ତ ଗୁଡ଼ାକ ଏମାନେ ବୋହି ନେବାରୁ ଏଠି ଏ ପ୍ରକାର ଆଜି ପରିବେଶ ସୃଷ୍ଟି ହେଇଛି। ଆଗରୁ କେବେ ପରିବେଶ ନା, ଆଗରୁ ମୁଁ ଏଇ ଦୁଇ ବର୍ଷ ତଳେ କଥା କହୁଛି, ଆମେ ଦେଖୁଛେ ସବୁଜ ସୁନ୍ଦର ଥିଲା, ଲୋକମାନେ ଏଠି ବଣଭୋଜି କରୁଥିଲେ ଆରାମସେ, କିନ୍ତୁ ଏବେ ଦେଖନ୍ତୁ ଏଠି ଖାଇଲାଣି ସମୁଦ୍ର। ଯଦି ଆମେ କୂଳ ଲଙ୍ଘୁଛି ବୋଲି ତାକୁ ବହ୍ଲା ବା ମାନେ ଅସ୍ଥାୟୀ ମାନେ ସୁରକ୍ଷା ଦେବା, ତାହେଲେ ଇଏ ଗୋଟେ ମାନେ ଭବିଷ୍ୟତ ପାଇଁ ଗୋଟେ ସୁବାର୍ତ୍ତା ନୁହେଁ। ଏଠି ଜିଓ ସିନ୍ଥେଟିକ୍ ୱାଲ୍ ନିହାତି ହେବା ଦରକାର, ଏବଂ ଏଠିକାର ଯେଉଁ EDC ଏଠିକାର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ମାନେ ପ୍ରତିନିଧି ଅଛନ୍ତି, ତାଙ୍କୁ ନେଇକି ଆଲୋଚନା କରିକି କାମ କରିବାର ଆବଶ୍ୟକତା ଅଛି। ପ୍ରାକୃତିକ ବାଲି ବନ୍ଧରୁ ବାଲି ଚୋରି, ଯେଉଁଠି ପୋତା ହେଉଛି ସେହି ସ୍ଥାନରୁ କିପରି ଉଠୁଛି ବାଲି? ପୋଲିସ କହୁଛି ପେଟ୍ରୋଲିଂ ହେଉଛି, କିନ୍ତୁ ଏହା ସତ୍ତ୍ୱେ କେମିତି ବାଲି ଉଠାଉଛନ୍ତି ମାଫିଆ? ନା ମୋଟା ଅଙ୍କର ପିସି ନେଇଛୁ ପ୍ରଶାସନ। ସମୁଦ୍ର ଢେଉରେ ମେରାଇନ ଡ୍ରାଇଭର ଏହି ରାସ୍ତା ଧୋଇଯିବା ପରେ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି। ବଟ୍ ଏଇଟା ଯେହେତୁ ଟେମ୍ପୋରାରୀ ମେଜର୍ ଅଛି, ଆମେ NH ର ହାୟର ଅଥରିଟି ସାଙ୍ଗରେ ବି ଡିସ୍କସନ୍ କରିଛୁ, ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସେ ଗୋଟେ DPR ତିଆରି କରିବେ, ସେଇଟା ଷ୍ଟୋନ୍ ପ୍ୟାକିଂ ହେଉ ବା ଯାହା ବି ପରମାନେଣ୍ଟ ସଲ୍ୟୁସନ୍ ସେମାନେ ଡେଭଲପ୍ କରିବେ, ଆଉ ଟେମ୍ପୋରାରୀ ଇଣ୍ଟରିମ୍ ସଲ୍ୟୁସନ୍ ପାଇଁ ସେମାନେ ବାଲି ବସ୍ତା ଆଉ ପୋଲ୍ ଦେଇକରିକି ଆଜି କାମଟା ସାରିଦେବେ। ଆମେ ଡେଫିନେଟଲି ୟା ଉପରେ ବହୁତ ଷ୍ଟ୍ରଙ୍ଗ ଏନ୍ଫୋର୍ସମେଣ୍ଟ ଷ୍ଟେପ୍ସ ବି ନେଉଛୁ, ଆଉ ୟାକୁ ଫ୍ୟୁଚର ଆମେ ଆହୁରି ଇଣ୍ଟେନ୍ସିଫାଏ କରିବୁ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଏରସମା ବ୍ଲକର। ସମୁଦ୍ର ଆ ଭିତରେ ପଶିଗଲାଣି ସମୁଦ୍ର କୁଳିଆ ଝାଉ ଜଙ୍ଗଲ, ଘୁ ଘୁ ଗର୍ଜନ କରି ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଗଡ଼ହରିଶପୁର ହାୱାଖାନା ମୁହାଣଠାରୁ ଢିଙ୍କିଆ ଚାରିଦେଶ ଜଟାଧାର ମୁହାଣ ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି ସମୁଦ୍ରର କରାଳ ରୂପ। ଗତ କିଛି ବର୍ଷ ମଧ୍ୟରେ 1 କିଲୋମିଟର କୂଳ ଖାଇଲାଣି ସମୁଦ୍ର, ଫଳରେ ସମୁଦ୍ର କୁଳିଆ ଗାଁରେ ଆତଙ୍କର ବାତାବରଣ। ସୁରକ୍ଷା ବନ୍ଧ ନିର୍ମାଣ ପାଇଁ ଦାବି ହେଉଥିଲେ ବି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ପାଖରେ ଆମେ ଅନୁରୋଧ ରଖିବୁ ବା ଦାବି ଜଣେଇବୁ, ଯେଉଁ କୋଷ୍ଟାଲ ହାଇୱେଟା ନିର୍ମାଣ କରାଯିବ ତାହା ଏ ସମୁଦ୍ର କୂଳରେ କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଏ ଅଞ୍ଚଳ ସୁରକ୍ଷା ଲୋକ ପାଇପାରିବେ ବା ଧନ ଜୀବନ ନିଶ୍ଚିନ୍ତ ଲୋକମାନଙ୍କର ସୁରକ୍ଷା ହୋଇପାରିବ। ଆମର ଆଶା କି କେନ୍ଦ୍ର ସରକାର ରାଜ୍ୟ ସରକାର ନିଶ୍ଚିନ୍ତ ରୂପେ ଆମର ବିଶ୍ୱାସ କି ଆଶା ଅଛି କି ଆମର ଦାବି ଶୁଣିବେ, କି ଆମେ ଯେଉଁ ଦଳଗତ ନିର୍ବିଶେଷରେ ଗୋଟିଏ ଟିମ୍ କରିଛୁ ସେଥିରେ ନିଶ୍ଚିନ୍ତ ରୂପେ ଆମେ ସଫଳତା ହାସଲ କରିବୁ। ଅସୁରକ୍ଷିତ ଉପକୂଳକୁ ନେଇ ଲୋକେ ଛାନିଆ, ସେପଟେ ବାଲି ମାଫିଆଙ୍କୁ ଛୁଟ ଦେଇଦେଇଛି ପ୍ରଶାସନ। ବଡ଼ ପ୍ରଶ୍ନ, ବେଳାଭୂମିର ବିକଳ ସ୍ଥିତି ପାଇଁ ବେଆଇନ ବାଲି ଉଠାଣ ଦାୟୀ ନୁହେଁ ତ? ସମ୍ବେଦନଶୀଳ ପ୍ରସଙ୍ଗକୁ ଅତି ହାଲୁକା ଭାବେ ଦେଖିବା ପ୍ରଶାସନ ପାଇଁ ଭାରି ପଡ଼ିବନି ତ? ଉପକୂଳ ଅଞ୍ଚଳବାସୀଙ୍କ ଜୀବନ ସହ କାହିଁକି ଖେଳୁଛନ୍ତି ସରକାର? କୋଣାର୍କରୁ ଆଦିତ୍ୟ ରାଉତଙ୍କ ସହ ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।